ବ୍ୟକ୍ତିଙ୍କୁ 1 ଲକ୍ଷ କ୍ଷତିପୂରଣ ପ୍ରଦାନ କଲେ କୋର୍ଟ। ଜାମିନ ପରେ ବି ଅଧିକ 3 ବର୍ଷ ଜେଲରେ ରହିବାକୁ ପଡ଼ିଲା କଏଦୀଙ୍କୁ। ଇମେଲ ଖୋଲିଲାନି ବୋଲି ଜେଲ କର୍ତ୍ତୃପକ୍ଷ ଚୁପଚାପ ବସିଗଲେ। ଜାମିନ ପାଇବା ସତ୍ତ୍ୱେ ଜଣେ କଏଦୀଙ୍କୁ ଅଧିକ 3 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା, ଯେଉଁ ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏଥିପାଇଁ କଏଦୀଙ୍କୁ କ୍ଷତିପୂରଣ ବାବଦରେ ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜରାଟରେ। ଜାମିନ ପାଇବା ପରେ ବି ଜେଲରେ ରହିଲେ କଏଦୀ। ରାଜ୍ୟ ସରକାର ସମ୍ପୃକ୍ତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଗୁଜରାଟ ହାଇକୋର୍ଟ ଆଦେଶ ଦେଇଛନ୍ତି। ଗୁଜରାଟ ସରକାର 14 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ଚନ୍ଦନଜୀ ଠାକୁର ନାମକ ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 27 ହେବ। ଏକ ହତ୍ୟା ମାମଲାରେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ହୋଇଥିଲା, କିନ୍ତୁ ଜାମିନ ପାଇବା ସତ୍ତ୍ୱେ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ତାଙ୍କୁ ଅଧିକ 3 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ଜେଲ୍ କର୍ତ୍ତୃପକ୍ଷ କୋର୍ଟକୁ ଜଣାଇଥିଲେ ଯେ 2020ରେ ଇମେଲ ମାଧ୍ୟମରେ କୋର୍ଟରୁ ସେମାନଙ୍କ ପାଖକୁ ଯେଉଁ ଜାମିନ ଆଦେଶ ଆସିଥିଲା, ସେହି ଇମେଲର ଆଟାଚମେଣ୍ଟକୁ ଖୋଲିବାରେ ସେମାନେ ବିଫଳ ହୋଇଥିଲେ, ତେଣୁ ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜାମିନରେ ମୁକ୍ତ କରିପାରିନଥିଲେ। ସେତେବେଳେ କୋଭିଡ ମହାମାରୀ ଚାଲିଥିବାରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନଥିଲା। ପରେ କୋର୍ଟ ତାଙ୍କ ଆଦେଶକୁ ଖାରଜ କରି ଜାମିନ ପ୍ରଦାନ କରିଥିଲେ। ଗୁଜରାଟ ହାଇକୋର୍ଟ କହିଲେ ଯେ ଇମେଲ ଖୋଲିଲାନି ବୋଲି ଜେଲ୍ କର୍ତ୍ତୃପକ୍ଷ ଚୁପଚାପ ବସିଯିବା ଚରମ ଅବହେଳାର ନିଦର୍ଶନ। ଜେଲ୍ କର୍ତ୍ତୃପକ୍ଷ ରେଜିଷ୍ଟ୍ରି ବା ଦୌରା କୋର୍ଟ ସହ ଏ ବାବଦରେ ଯୋଗାଯୋଗ କରିପାରିଥାନ୍ତେ, କିନ୍ତୁ ଏହା କରିନଥିଲେ। ଫଳତଃ କଏଦୀଙ୍କୁ 3 ବର୍ଷ ଅଧିକ ଜେଲ୍ରେ ବିତାଇବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।